सचिदानंद रूपाय विश्वपत्यादि हेतवे तापत्रय विनाशाय श्री कृष्णं वयं नमः। जय जगन्नाथ। मु दिवाकर दास आपण मानक प्रणाम करुचि। डी टीवी रो ए स्वतंत्र कार्यक्रम मृत्यु परे जमदंड को आपण को स्वागत करुचि। भक्तबंधु आमे माने आलोचना करथले मृत्यु परे मनुष्य किबळी भावरे जबदंड भोगे जदि पापकर्म कर तार मृत्यु हुए। धारुआ अस्त्र अन्य को काटिले शहे खंड जमपुर करती जमदूत मान जी अन्य को अस्त्र शस्त्र देखी डरौची से माने निश्चिंत सावधान होवार आवश्यकता अच्छी कहीं मृत्यु पर जबदंड मनुष्य को यह भाव में भोग पुनश्च तार जन्म मिले केवल से दुख रोग कष्ट जीवन जाए यह भाव में जमपुर वर्णना कराई। तो आज आम आलोचना करवा गर्भरे जदि पुत्र संतान रहे गर्भवती नारीटी कौन करिबार आवश्यकता अच्छे आउ जो कार्य कले तार पुत्रटी निश्चिंत जन भक्त समाजसेवी धार्मिक होकर जन्म हुए जार समाज प्रति हित साधना करिबार मनोवृत्ति बढ़े जिया पुओटे जन्म हेले झीटे जन्म हेले समाज पाई से गोटे महान संतान रूप से परिगणित हुए। तो से कथा को आम आलोचना करवा जहाँ को गरुड़ पुराण में कराई कहले गर्भवती नारी जेबे पुराण सुनई गर्भत संतान नर्क दुख निस्तरई गर्भस्थ संतान नर्क दुख निस्तरई जदि पुराण नारी टीए शुणे गर्भरे पुत्र थाउ तो गर्भ संस्कार कथा वर्णना करा जाइछि। आमे तो सेगुड़ाक किछि जानिलेनी संस्कार कौन भक्तबंधु जीवर होची षोल संस्कार आमे सेगुड़िक किछि जानिलेनी षोल संस्कार आमे केवल जानिले मरिला परे अंतिम संस्कार बेले भी पिला माने भाग नौ ना आउ बेले बेले पेपर रे आपण पढ़ीथिबे जे मुखाग्नि तांकर बड़ पु उपस्थित होइकि देइथिले एटा कौन पेपर रे भारीबार आवश्यकता अछि। बड़ पु तो साधारण भाव में मुखाग्नि दबा कथा किंतु समय एमिति होइगलानि बड़ पु मध्ये उपस्थित रहिबा गोटे भाग्य बोली विचार करा जाउ ताकू तो निहाती पेपर बाहर करने कथा दैव जुगे बड़ पु हिंसा बापार मुखाग्नि देला कहीं कलीजुगे एवं बापार मुखाग्नि देवा पुह दिल्ली बम्बे आमेरिका आउ जो मैंने पुह को उच्च शिक्षित कर भावचु आम आमेरिका मो पु अच्छी दिल्ली में अच्छी पाश्चात्य संस्कृति को शिक्षा दे आम निजर जो संस्कृति को भूल दौच से माने से बापा माँ माने जो माने सभ्यता को नष्ट पिला मानों को विदेश को पठाउच बेले बेले से बापा माँ माने पर कांधे मशाणी को जाती कहीं पिला माने पहुँची पारती पिला तो आमेरिका थी आफ्रिका थी से बापा माँ मृत्यु तार कौन अच्छे तेणुक से पिला माने जो माने बे उच्च शिक्षित करने ना अपसंस्कार भरे आपण विदेश पिला को पठाऊँच से माने पर कांधरे मशाणी को जाती भक्त बंधु तो कौन कही गर्भस्थ संतान नर्क दुखर निस्तरी जाए जदि माँ टीए गर्भस्थ संतान थिबा बेले पुराण पढ़े आउ पुराण शुणे एक कहून गरुड़ पुराण स्वतंत्र भाव लिखाई सुत महामुनि 88,000 ऋषि को कहला बेले आज स्वयं भगवान निजर प्रिय वाहन गरुड़ को कहते कहे गरुड़ गर्भस्थ संतान नर्क निस्तरी जाए जदि पुराण आपण मैंने शुणी कहले गर्भे पूज नाल रक्ते घाटी है पुराण बाणी श्रवणे पाप क्षय हो गर्भ जंत्रणा मध्य एक नर्क मन रखी था गर्भ नर्क रु केमिति निस्तरीबे आपण यही कथाटी विचार करूँ गर्भ नर्क रु निस्तरीबार उपाय कौन आम ये दंड रु केमिति निस्तरीबे कहीं ये मध्य गर्भरे रहिबा एक जमदंड कहीं पूज नाल नर्दमा भली नर्क होची गर्भ भीतर सेठी जीव पड़ी छटपट हुए ईश्वर को प्रार्थना करे प्रभु मत शीघ्र केमी मुक्ति कर दियो भगवान कहते अरे तू गलापर कौन करू ना केवल प्रभु तुम भजन करू आम सब महाचालाकी चतुर यही आम प्रभु सहित कंडीशन करके आस प्रभु कहे जा आउ जो मैंने कंडीशन न करें देखिए से मैंने मलापुत्र हो जन्म हो बहुत छुआ जन्म हो
ସେମାନେ ମରିଯାଆନ୍ତି। କାହିଁକିନା ସେମାନେ ପ୍ରଭୁଙ୍କ ସହିତ କଣ୍ଡିସନ କରିନଥାନ୍ତି। ଭଗବାନ କହନ୍ତି କି ଗଲେ ତ ଭଜନ ନାହିଁ, କୀର୍ତ୍ତନ ନାହିଁ, କିଛି କରିବନି, ସମୟ ନଷ୍ଟ କରିବ, ତେଣୁ ଏହା ଇଏ ବଞ୍ଚିକି ଲାଭ କ'ଣ। ତେଣୁ ସିଏ ମୃତ୍ୟୁ ମୂଳାପୁତ୍ର ହୋଇ ଜନ୍ମ ହୁଏ, ତାକୁ ମୃତ୍ୟୁ ସାଙ୍ଗେ ସାଙ୍ଗେ ଦିଆଯାଏ। କିନ୍ତୁ ଆମେମାନେ ଏତେ ଚତୁର, ଭଗବାନଙ୍କ ସହିତ କଥା କରିକି ଆସିଛୁ, ଯିବୁ ତ କେବଳ ପ୍ରଭୁ ତୁମ ଭଜନ କରିବୁ। କିନ୍ତୁ ଭଜନ ନୁହଁ, ଖାଲି ଭୋଜନରେ ଆମେ ବ୍ୟସ୍ତ। ତେଣୁ ଆମେ କଳିଯୁଗର ମନୁଷ୍ୟ, ମାଗଣା ପଢ଼ିଲେ ଆହାର, ଭୋଜନ ପାଇଁ ତତ୍ପର, କେଉଁଠି ମାଗଣା ଭୋଜନ ମିଳିବ? ଆଉ ତାପରେ ଭୋଜନ ପାଇଁ ସବୁବେଳେ ତତ୍ପର, ମା କ୍ଷୀର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ। ନର୍କରୁ ନିସ୍ତାର ହେବା ପାଇଁ, ଗର୍ଭ ଯନ୍ତ୍ରଣାରୁ ନିସ୍ତରିତ ହେବା ପାଇଁ ପ୍ରଭୁ ଗର୍ଭରେ ଥାଇ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ଗଲେ ତୋ ଭୋଜନ କରିବୁ। କିନ୍ତୁ ଆମ୍ଭେମାନେ ଭୋଜନରେ ବ୍ୟସ୍ତ ହୋଇ ପ୍ରଭୁଙ୍କୁ ମଧ୍ୟ ଭୁଲିଯାଉ। ତେଣୁ ଯଦି ଆପଣଙ୍କର ନାରୀଟିଏ ଗର୍ଭସ୍ଥ ସନ୍ତାନ ପାଇଁ ପୁରାଣ ଶ୍ରବଣ କରେ, ଅର୍ଥାତ୍ ସେଇ ସନ୍ତାନଟା ଗର୍ଭର ଯନ୍ତ୍ରଣା ଭିତରୁ, ଯେଉଁ ନାଳ ନର୍ଦ୍ଦମା ପୂଜ ଭିତରେ ମଣିଷ ଗର୍ଭ ଭିତରେ ଥାଏ, ସେଠୁ ନିସ୍ତରି ଯାଏ, ସେ କଷ୍ଟ ଅପସରି ଯାଏ। ପୁନଶ୍ଚ କହୁଛନ୍ତି କ'ଣ, ପାପମୁକ୍ତ ହୋଇ ଧର୍ମ ବନ୍ତ ସେ ହୁଅଇ, ଗର୍ଭବତୀ ଯଦି ହରି କୀର୍ତ୍ତନ ଶୁଣଇ। ଗର୍ଭବତୀ ନାରୀଟିଏ ଯଦି ହରି କୀର୍ତ୍ତନ କରେ, ହରି କଥା ଶୁଣେ, ତା'ର ଲାଭ କ'ଣ ଶୁଣନ୍ତୁ। ଏବେ ତ ପିଲା ଗର୍ଭରେ ଅଛି, ଏବେ ଗୋଟିଏ ଫେସନ୍ ହୋଇଗଲାଣି, ମା ରେଷ୍ଟ ନେବ କେଉଁଠି? ନେବ ନା ଯେଉଁଠି ବାହାର ଦୁନିଆ, ଅର୍ଥାତ୍ ଓଡ଼ିଶା ନୁହଁ, ଭାରତ ନୁହଁ, ଭାରତ ବାହାରକୁ ଯିବ, ଯେଉଁଠି ପାଶ୍ଚାତ୍ୟ ସଭ୍ୟତା ଅଛି, ଯେଉଁଠି ନାରୀମାନେ ମନୋରଞ୍ଜନ କରିବାକୁ ଯାଉଛନ୍ତି, ସେଇଠିକି ଯିବ। ହେଲେ ପୁତ୍ରଟି ଜନ୍ମ ହେଲା ପରେ ତା'ର ବୁଦ୍ଧି କ'ଣ ହେବ? ସେ ଜମା ଇଣ୍ଡିଆନ୍ କଲଚର ଭିତରେ ବସିବନି, ସେମାନେ ଚାହିଁବ ଧରିକି ଯେ ବାହାର ଦୁନିଆ ଭିତରେ ପହଞ୍ଚିବ, ଧର୍ମ ପରିବର୍ତ୍ତନ କରିବ। ଏଭଳି 100% ମଧ୍ୟ ଯାହା କୁହାଯାଇଛି ଗରୁଡ଼ ପୁରାଣ ଅନୁଯାୟୀ, ପିଲା ମାମା ମାତା ପିତାଙ୍କର ଏ ଯେଉଁ ସ୍ୱୀକୃତ ନଥିଲେ, ପିଲା ମଧ୍ୟ ଅଯୋଗ୍ୟ ହୋଇକି ଜନ୍ମ ହୁଅନ୍ତି, ଯେଉଁମାନେ ପିତାମାତାଙ୍କୁ ମଧ୍ୟ ମାନନ୍ତି ନାହିଁ। ପୁନଶ୍ଚ ଲେଖା ହେଇଛି କ'ଣ କହିଲେ, କହିଲେ ସଂସାର ମାୟାରୁ ଜୀବ ହୁଅ ନିସ୍ତାର, କରିଥିବା ପାପମାନ ତାର ହୁଏ ଦୂର। ଗର୍ଭର ଯେଉଁ ନର୍କର ଯନ୍ତ୍ରଣାରୁ ସେ ଉଦ୍ଧାର ପାଏ, ମା ଯଦି କୀର୍ତ୍ତନ ଭଜନ କରେ ଆଉ ସବୁବେଳେ ପ୍ରଭୁଙ୍କୁ ମନସ୍କ ହୁଏ, ଠାକୁରଙ୍କୁ ଡାକେ, ଆପଣ ଜାଣିକି ଆନନ୍ଦିତ ହେବେ। ଯଦି ଆମେ ସପ୍ତମ ସ୍କନ୍ଦ ଭାଗବତର କଥା ଆଲୋଚନା କରିବା, ସପ୍ତମ ସ୍କନ୍ଦ ଭାଗବତରେ ମା କୟାଧୁ ଯେତେବେଳେ ହିରଣ୍ୟ କଶ୍ୟପୁ ଅସୁର ବନ ଭିତରେ ତପସ୍ୟା କରିବାକୁ ଯାଇଛି, ଗଛର ପକ୍ଷୀଟିଏ ବିଷ୍ଣୁ ବିଷ୍ଣୁ ହେଉଛନ୍ତି, ଶତ୍ରୁର ନାଁ ବାରମ୍ବାର ଶୁଣିଲେ ତପଭଗ୍ନ ହୋଇଗଲା। ଆପଣଙ୍କୁ ବେଳେବେଳେ କୁହନ୍ତିନି କି ଏ ସେ ଶତ୍ରୁର ନାଁଟା ମୁଁ ଆଗରେ ଧନା, ମୁଣ୍ଡ ଆପଣଙ୍କର ବିଷାକ୍ତ ହୋଇଯାଏ, ଶତ୍ରୁର ନାଁ ଶୁଣିଲେ ଆପଣ ଚିଡ଼ନ୍ତୁ। ହିରଣ୍ୟ କଶ୍ୟପ ଅସୁର ଗଛର ପକ୍ଷୀଟି ବିଷ୍ଣୁ ନାମ ଧରୁଥିବା ହେତୁ ପଳେଇ ଆସିଲା ଘରକୁ, କୟାଧୁ କିନ୍ତୁ ପଚାରିବାରେ ବ୍ୟସ୍ତ, ସିଏ ବିଷ୍ଣୁ ଭକ୍ତି ତାଙ୍କ ଭିତରେ ଥିଲା ନା। ହେ ସ୍ୱାମୀ, ଗଛର ପକ୍ଷୀଟି କ'ଣ କହୁଥିଲା? ଖାଇଲା ବେଳେ ପଚାରିଲା, ଆଉ ସ୍ୱାମୀର ଆଜି ଯେତେବେଳେ ସେଇ ସମୟ ଆସିଲା, ଦୁର୍ବଳ ମୁହୂର୍ତ୍ତ, ଅନ୍ତରଙ୍ଗ ସମୟ, ସ୍ୱାମୀ ସ୍ତ୍ରୀର ମିଳନ ସମୟ ଭିତରେ ପତ୍ନୀ ହାତ ଯୋଡ଼ି ପଚାରିଲା, ହେ ସ୍ୱାମୀ ତୁମେ କୁହ ଯେ ଗଛର ପକ୍ଷୀଟି କେଉଁ ନାମ ଧରୁଥିଲା? ଆଜି କହିବାକୁ ଲାଗିଲା ହିରଣ୍ୟ କଶ୍ୟପ, ସେଇ ବିଷ୍ଣୁର ନାମ, ମୋ ଶତ୍ରୁ ବିଷ୍ଣୁଙ୍କ ନାମ। ବାରମ୍ବାର ପାଟିରେ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିବା ପରେ ସ୍ୱାମୀ ସ୍ତ୍ରୀର ମିଳନ ଘଟିଛି, ଆଉ ଗର୍ଭସ୍ଥ ସନ୍ତାନ ପରମ ବିଷ୍ଣୁ ଭକ୍ତ ହୋଇଛି। ତେଣୁକରି ମୁଖରେ ଯଦି ନାମ ଉଚ୍ଚାରଣ ଆପଣମାନଙ୍କର ହେ, ଆପଣମାନେ ଭଗବତ କୀର୍ତ୍ତନ କରନ୍ତି, ତେଣୁ ମାତା ପିତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳେ ବିଚାର କରାଯାଏ, ଅର୍ଥାତ୍ ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସବୁବେଳ ପାଇଁ ଆସେ, ସେତେବେଳେ ତ କପାଳ ହୋଇନଥିଲା, ଆଉ କପାଳରେ ବିହି କେମିତି ଲେଖିଲା? କହିଲେ ମାତା ପିତାଙ୍କ କପାଳ ଅନୁଯାୟୀ, ପିଲାମାନଙ୍କର ମାତା ପିତାଙ୍କର ମତି ଅନୁଯାୟୀ ପିଲାମାନଙ୍କର କପାଳ ସୃଷ୍ଟି ହୁଏ, ତେଣୁକରି ମାତା ପିତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳ, ତେଣୁ ସେଇଠି ପିଲାଟି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗେ। ତେଣୁ ଗର୍ଭସ୍ଥ ସନ୍ତାନ ପ୍ରହଲାଦ ମଧ୍ୟ ବଢ଼ିବାକୁ ଲାଗିଲା, ପରମ ବିଷ୍ଣୁ ଭକ୍ତ ହୋଇଥିଲା। ଇନ୍ଦ୍ର ଦେଖିଲା ମୋ ଯିଏ ଶତ୍ରୁ ଆଜି କୟାଧୁଙ୍କ ଗର୍ଭରେ ବଢ଼ୁଛି, ହିରଣ୍ୟ କଶ୍ୟପୁ ତପକୁ ପଳେଇଛନ୍ତି, ତାଙ୍କୁ ମାରିବାର ଆବଶ୍ୟକତା ଅଛି। ଯେତେବେଳେ କୟାଧୁକୁ ବିନାଶ କରିବା ପାଇଁ ଯାଉଛନ୍ତି, ସେତେବେଳେ ନାରଦ ନେଇଗଲେ କୟାଧୁଙ୍କୁ, ହେ ଇନ୍ଦ୍ର, ଏହାଙ୍କ ଗର୍ଭରେ ଯିଏ ବଢ଼ୁଛି ସିଏ ତୋ ଶତ୍ରୁ ନୁହେଁ, ବରଂ ସିଏ ଜଗତର ମିତ୍ର ହେବ, ଭକ୍ତ ପ୍ରହଲାଦ।
ଆପଣଙ୍କର ମନ ଅଶାନ୍ତି ଯଦି ରହୁଛି ଭକ୍ତବନ୍ଧୁ, ସାତ ଥର ଆପଣ ଭକ୍ତଙ୍କର ନାମକୁ ସ୍ମରଣ କରନ୍ତୁ। ପ୍ରହ୍ଲାଦ ହୁଅନ୍ତୁ, ଧ୍ରୁବ ହୁଅନ୍ତୁ, ମୀରାବାଈ ହୁଅନ୍ତୁ, ରାଧାରାଣୀ ହୁଅନ୍ତୁ, ଗୋପଗୋପାଳ ହୁଅନ୍ତୁ, ଯେଉଁ ଭକ୍ତର ନାମ ଆପଣଙ୍କର ମୁଖରେ ଅଛି, ପଞ୍ଚସଖା ହୁଅନ୍ତୁ, ଯେଉଁମାନେ ଜଗନ୍ନାଥଙ୍କ ପାଇଁ ଆଖିରୁ ଲୁହ ଗଡ଼େଇଛନ୍ତି, ସେଇ ଭକ୍ତଙ୍କର ନାମକୁ ଆପଣ ମାତ୍ର ମୁଖରେ ଉଚ୍ଚାରଣ କରନ୍ତୁ ପ୍ରଭୁଙ୍କର ନାମକୁ। ଆଉ ଯେତେବେଳେ ଉଚ୍ଚାରଣ କରିବେ, ଦେଖିବେ ଆପଣଙ୍କ ମନର ଅଶାନ୍ତି ମଧ୍ୟ ଦୂର ହୋଇଯିବ। ଆଜି ଭକ୍ତ ପ୍ରହ୍ଲାଦ ଗର୍ଭରେ ବଢ଼ୁଛନ୍ତି, ନାରଦ ସୂଚନା ଦେଲେ, ଆଉ ଆଶ୍ରମକୁ ନେଇଗଲେ, ଆଶ୍ରମର ବାତାବରଣ ହରି କୀର୍ତ୍ତନ ସୁନ୍ଦର ଭକ୍ତଙ୍କୁ ହିଁ ଜନ୍ମ ଦେଲା। ତେଣୁ ଆପଣମାନେ ଗର୍ଭସ୍ଥ ସନ୍ତାନ, ସେଇ ଅନୁସାରେ ଆପଣଙ୍କର ଯେଉଁ ପରିବେଶ ଅନୁସାରେ ଗର୍ଭସ୍ଥ ସନ୍ତାନର ବୃଦ୍ଧି ହୁଏ, ମାନସିକ ପରିସ୍ଥିତି ସେଇ ହୁଏ। ଆପଣ ମନ ଭିତରେ ଚିନ୍ତା କରିବେ, ଗର୍ଭସ୍ଥ ସନ୍ତାନ କ'ଣ ଶୁଣିପାରେ, ଗର୍ଭସ୍ଥ ସନ୍ତାନ କ'ଣ ଜାଣିପାରେ। ଯଦି ନ ଜାଣିପାରୁଥାନ୍ତା, ମୁଁ ଆପଣଙ୍କୁ ପ୍ରମାଣ ଦେବି କଳିଯୁଗର କଥା, ଯେତେବେଳେ ବିଶ୍ୱ ମହାରଣା ଆଉ ଧର୍ମପଦର କଥା, ମାତା ଗର୍ଭରେ ଥାଇ ବିଶ୍ୱ ମହାରଣା ଯେକୌଣସି ମନ୍ଦିରର କାର୍ଯ୍ୟ କରନ୍ତି, ପତ୍ନୀ ଆଗରେ କୁହନ୍ତି ଗର୍ଭସ୍ଥ ସନ୍ତାନ ଧର୍ମପଦ ତାହାର କଥା ସବୁ ଶ୍ରବଣ ଗର୍ଭାବସ୍ଥାରୁ କରୁଥିବା ହେତୁ କୋଣାର୍କ ମନ୍ଦିର ମୁଣ୍ଡି ମାରିବାକୁ ଆସିଥିଲେ, ଏହାର ମଧ୍ୟ ପ୍ରମାଣ ଇତିହାସ କହେ। ଖାଲି ସେତିକି ନୁହଁ, ଅଭିମନ୍ୟୁ ମାତା ସୁଭଦ୍ରାଙ୍କ ଗର୍ଭରେ ଥାଇକି ମଧ୍ୟ ଅର୍ଜୁନଙ୍କର ସେହି ଚକ୍ର ବିହୋର କଥା ଶ୍ରବଣ କରିଥିଲେ, ଆଉ ତ ସହିତ ଯୋଦ୍ଧା ହୋଇଥିଲେ। ଭକ୍ତବନ୍ଧୁ ଭାଙ୍ଗିବାର କଥା, ଚକ୍ର ବିହୋ ଭାଙ୍ଗିବାର କଥା ଶ୍ରବଣ କରିଥିଲେ, ଆଉ ଅଭିମନ୍ୟୁ ଜନ୍ମ ହୋଇ ମହାଯୋଦ୍ଧା ହୋଇଥିଲେ, ଗର୍ଭସ୍ଥ ସନ୍ତାନ ମଧ୍ୟ ଶ୍ରବଣ କରନ୍ତି। ସେଥିପାଇଁ ବାପା ମା' ସତର୍କ ହେବା ଦରକାର, ଗର୍ଭସ୍ଥ ସନ୍ତାନ ଗର୍ଭରେ ରହିଲା ଦିନଠାରୁ ବାପା ମା' କେବେ ବି କଳି କରିବାର କଥା ନୁହେଁ। ଘରରେ ନାନାଦି ପ୍ରକାର ଅଶାନ୍ତି ଠାରୁ ଦୂରରେ ରହିବା କଥା, ଆଉ ଏବଂ ଆଧ୍ୟାତ୍ମ ପରିବେଶ ସୃଷ୍ଟି ହେବାର ଆବଶ୍ୟକତା ଅଛି। ତେଣୁ ଘରେ ଯଦି ଭଜନ କୀର୍ତ୍ତନ ହୁଏ, ଆଉ ମାଆଟି ଭଜନ କୀର୍ତ୍ତନ କରେ, ଗର୍ଭସ୍ଥ ସନ୍ତାନ ନର୍କ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଏ, ତା ପ୍ରତି ଆଉ ଯମଦଣ୍ଡ ନଥାଏ, ଆଉ ମୃତ୍ୟୁ ପରେ ମଧ୍ୟ ଯମଦଣ୍ଡ ନଥାଏ। ଆଉ ପୁନଶ୍ଚ କହୁଛନ୍ତି, ସେ ସଂସାରକୁ ଯେତେବେଳେ ଆସେ କ'ଣ କହିଲେ, କହିଲେ ଗୋଟିଏ ସାଧୁ ପୁତ୍ରର କୋଟି ପାପ ନାଶ, ପିତୃ ମାତୃ କୂଳକୁ ସେ ଉଦ୍ଧାରେ ଅବଶ୍ୟ। ଗୋଟିଏ ସାଧୁ ପୁତ୍ର ହେଇ ଜନ୍ମ ହୁଏ, ଆଉ ସାଧୁ ହେବା ବି ଛୋଟିଆ କଥା ନୁହେଁ। ସେ ସାଧୁ ପୁତ୍ରଟା କ'ଣ କରେ, ଘରେ ଯଦି ଜଣେ ବୈଷ୍ଣବ ଜନ୍ମ ହୋଇଛି, ଜଣେ ସାଧୁ ଜନ୍ମ ହୋଇଛି, ଭଗବତ ପ୍ରେମୀ ଜନ୍ମ ହୋଇଛି, ଜାଣନ୍ତୁ ଆପଣମାନେ, ଆପଣ ଘରର ମହାଭାଗ୍ୟ ଉପର 14 ପିଢ଼ି ଉଦ୍ଧାର କରିବା ସହିତ ତଳ 14 ପିଢ଼ି ମଧ୍ୟ ଉଦ୍ଧାର କରିଦିଏ, ଯଦି ଘରେ ସାଧୁପୁତ୍ରଟିଏ ଜନ୍ମ ହୁଏ। ଆଉ ଭକ୍ତବନ୍ଧୁ, ଆମେ କଳିଯୁଗରେ ଯଦି ଜଣେ ମୁସଲମାନଟିଏ ଟୋପିଟିଏ ପିନ୍ଧୁଛି, ତା ମୁସଲମାନ ଭାଇମାନେ ଆନନ୍ଦ ହୁଅନ୍ତି ପିଲାବେଳୁ, କିନ୍ତୁ ଆମ୍ଭମାନଙ୍କର ଯଦି କେହି ଜଣେ ତିଲକ କରୁଛି, ଆମେ ତାକୁ ଥଟ୍ଟା କରୁ, କେଉଁଦିନଠୁ ବା ତୁ ଭକ୍ତ ହେଲୁ, ତିଲକ ମାରି ଚାଲିଅଛୁ, ଭାରି ଭକ୍ତ, ଆଉ ଆମେ ତାକୁ ଥଟ୍ଟା କରିବାକୁ ଲାଗୁ। ଭକ୍ତବନ୍ଧୁ, ସେଇଥିପାଇଁ ଆର୍ଯ୍ୟ ସନାତନ ଧର୍ମ ଲୋପ ହେବାକୁ ବସିଲାଣି। ତେଣୁ ସାବଧାନ, ଗର୍ଭସ୍ଥ ସନ୍ତାନ କିଭଳି ଭାବରେ ସଂସାରେ ଜଣେ ଭଲ ପୁତ୍ର ରୂପରେ ପ୍ରକଟିତ ହେବ, ସେଥିପାଇଁ ପିତାମାତା ଯଥେଷ୍ଟ ଭାବରେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଆଜି ତ ସମୟ ହୋଇଯାଇଛି ଭକ୍ତବନ୍ଧୁ, ଆଜିର ବାଣୀକୁ ବିରାମ ଦେବା, ପରବର୍ତ୍ତୀ ଅଧ୍ୟାୟରେ ମୃତ୍ୟୁ ପରେ ଯମଦଣ୍ଡରେ କ'ଣ ନର୍କର ବର୍ଣ୍ଣନା କରାଯାଇଛି ସେ କଥାକୁ ଆଲୋଚନା କରିବା। ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।